ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ଖାସବାଲ ପଞ୍ଚାୟତ ଚଚରାବଟା ଗାଁର ଦିବ୍ୟାଙ୍ଗ ଯୁଧିଷ୍ଠିର ଟାହାଣୀ ଚାଲକୁଡ଼ିଆ ଝାଟମାଟ ଘରେ ପୁରା ପରିବାର ରହୁଛନ୍। ଆବାସ ଖଣେ ପାଇବା ଲାଗିରି ଅଫିସ ସେ ଅଫିସ ନର୍ଦି ନର୍ଦି ଚପଲ ଛିଡ଼ିଗଲାନ ପଛେ ଅନ୍ଧା ପ୍ରଶାସନକେ ତାଙ୍କର ଦୁଃଖ ଦେଖା ନାଇଯିବାର। ଦେଖୁନି ରିପୋର୍ଟ। କେନ୍ଦ୍ର ଦେଉଛି ଆବାସ, ଯୋଗ୍ୟ ବାଛିନି ପାରବା ରାଜ୍ୟ ସରକାର, ଅଯୋଗ୍ୟ ରହୁଛେ ଆବାସରେ, ଯୋଗ୍ୟ ରହୁଛେ ଚାଲକୁଡ଼ିଆ ଘରେ। ଛାଇଟମାଇଟ ଚାଲକୁଡ଼ିଆ ଘରେ ଦିବ୍ୟାଙ୍ଗଙ୍କର ପରିବାର, ପ୍ରଶାସନ ପାକେ ନର୍ଦି ନର୍ଦି ଛିଡ଼ିଗଲା ନ ଚପଲ, ଅନ୍ଧା ପ୍ରଶାସନ ଅନଦେଖା ହିତାଧିକାରୀଙ୍କର ଦୁଃଖ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ଖାସବାଲ ପଞ୍ଚାୟତ ଚଚରାଭଟା ଗାଁର ଦିବ୍ୟାଙ୍ଗ ଯୁଧିଷ୍ଠିର ଟାହାଣୀ ଚାଲକୁଡ଼ିଆ ଝାଇଟମାଇଟ ଘରେ ପୁରା ପରିବାର ରହୁଛନ୍। ଆବାସ ଖଣେ ପାଇବା ଲାଗି ଇ ଅଫିସ ନୁ ସେ ଅଫିସ ନର୍ଦି ନର୍ଦି ଚପଲ ଛିଡ଼ିଗଲାନ ପଛେ ଅନ୍ଧା ପ୍ରଶାସନକେ ତାଙ୍କର ଦୁଃଖ ଦେଖା ନାଇଯିବା। ଚାର ପାଞ୍ଚଟା କାଠ ଗୋଟେ ପଲିଥିନ ଢପା ହେଇଥିବାରି ଘରେ ଯୁଧିଷ୍ଠିରଙ୍କର ପାଞ୍ଚ ପୁଅ ଝି ତାଙ୍କର ସ୍ତ୍ରୀ ଡରି ଡରି ରହିସନ୍। ଆଜ୍ଞା କିଛି ଘର ଦ୍ୱାର ନାଇଁ, ଚାରଟା ଖୁଟା ଗାଡ଼ି କରି ଝିଲି ବାନ୍ଧି କରି ଅଛେ ଆଜ୍ଞା। ଲଗେ କେବେ ସାପ ଘମୁଛେ, କେବେ ଗାଁଟା ହଉଛେ, ନିନ୍ ପଡ଼ୁଛେନି, ଇଲୋ ପିଲା ଛୁଆ ପଡ଼ବାର୍ ନି ଶୁଇବାର୍ ନି, ଜେରସ୍ କରି କରି ଆଜ୍ଞା ଏଇଟା ସରପଞ୍ଚ କେ ଆର ବି ଡ଼ି ଓ ଅଫିସ୍ କେ ତିନି ଚାରି ଥର କହିନି ଆଜ୍ଞା, ମୋର କଥା ସବୁ ଶୁଣୁଛେ ନି ଆଜ୍ଞା। ଖାଇବା ଲାଗି ନି, ଚାଲବା ଲାଗି ନି, ବ୍ୟବସ୍ଥା ମୋର କିଏ ନି, ବନାବା ଲାଗି ନି, ମୋତେ ନିହାତି ଜଲ୍ଦି ମିଳିବାର କଥା ଘରେ କରି ଆଜ୍ଞା। ସବୁ ବଡ଼ ବଡ଼ ଲୋକମାନଙ୍କୁ ମିଳିବାର ନା, ମୋତେ ଗରିବ ନି ମିଳିବାର। ସରକାର କେ ବି ଡ଼ି ଓ ଲୋକେ ଗଲୁ ନା, ଅଫିସ୍ କେ ଗଲୁ ନା, ହଁ ହଁ କରୁଛେ ଆର୍ ନେଇ ଦେଉଛେ, ପିଲା ଛୁଆ ଅଛେ ସାପ ସମୁଛେ ଆ ବେଚ ବି ସମୁଛେ, ରାତ ଗୁଲା ନିନ୍ ନି ଦିନ ଗୁଲା ନିନ୍ ନି ଗୋ, ମୋତେ ଘର ଖଣ୍ଡେ ଚାହିଏ। ଆବାସଟେ ଲାଗିର ବାରବାର ଦିବ୍ୟାଙ୍ଗ ପରିବାର ଗୁହାରି କରୁଛନ୍, ହେଲେ ପ୍ରଶାସନ ଶୁଣବାର, ଯୋଗ୍ୟ ହିତାଧିକାରୀକୁ ଆବାସ ନାଇଁ ମିଳିବାର, ହେଲେ ଅଯୋଗ୍ୟ ଲୋକଙ୍କୁ ଆବାସ ମିଳୁଛି। ଆବାସ କେଳେଙ୍କାରୀ ନେଇକି ଜିଲ୍ଲା ବିଜେପି ଖଡ଼ିଆଲ ବ୍ଲକ ଅଫିସ ଆଗେ ଜବାବ ମାଗିଛି। ସିଆଡ଼ି ବାବଦେ ପସରାବାନୁ ଉପର ବିଭାଗକେ ଜଣାଇ ଦିଆଯିବା ବୋଲି କହିଛନ୍ ଖଡ଼ିଆଲ ବିଡ଼ିଓ ବିର୍ସେନ ବେହେରା। ଏଇ ଘରରେ ମଣିଷ ନେଇ ରହିବାର କଥା ଆମର ଦେଖବାରୁ, କିନ୍ତୁ ଅଭାବ ଲାଗି ଇନେ ସେ ଯୁଧିଷ୍ଠିର ଟାହାଣୀ ରହୁଛେ, ଗରିବ ଲୋକର ମୋଡ଼ ଉପରେ ଖଣ୍ଡେ ଛାତ ଘର ବୋଲୁଛନ୍, କିନ୍ତୁ କେନ୍ ପ୍ରକାର ଲୋକକେ ଘର ଦିଆ ହଉଛେ ଆଜ୍ଞା ଆମେ ତ ବୁଝି ନେଇ ପାରବାର। ଏମିତି ଲୋକ ମାନେ କି ଆଜି ବଞ୍ଚିତ ଅଛେ ଘର ପାଇବାର ନୁ, ବେଲେ କେନ୍ ଲୋକକେ ଘର ଦିଆ ହଉଛେ ଆମେ ତ ଦେଖୁ। ଆମର ତ ସେ ଲୋକ ଯେଉଁ ମୋ ପାଇଁ ଦରକାର ଦେଇନାହାନ୍ତି, ଆପଣଙ୍କର ଆମ ନଜରକୁ ଆସିଲା, ଏବେ ଆମର ତ ପୋର୍ଟାଲ ବି ବନ୍ଦ ଅଛି, ତା ଦରଖାସ୍ତଟା ଆମ ପାଖକୁ ଦେଇ ଆମ ପାଖକୁ ପହଞ୍ଚିଲେ ଆମେ ତାର ଦରଖାସ୍ତ ରଖିଥିବୁ, ଯେତେବେଳେ ପୋର୍ଟାଲ ଖୋଲିବ ସେତେବେଳେ ପୋର୍ଟାଲରେ ଆପ୍ଲାଏ କରିଦେବ, ଆପ୍ଲାଏ କଲେ ସେ ଅଯୋଗ୍ୟ ଆବାସରେ ରହୁଛେ ଆର୍ ଯୋଗ୍ୟ ଚାଲକୁଡ଼ିଆ ଘରେ। କେନ୍ଦ୍ର ଆବାସ ତ ଦେଉଛେ, ରାଜ୍ୟ ସରକାର କାଇଁ ଯେ ମନମାନି ଚଲେଇଛନ୍, ଯଦି ଏମାନେ ଯୋଗ୍ୟ ନାହିଁ ସେ ବିଜେଡି ସରକାର ଆଖିରେ ଯୋଗ୍ୟ କିଏ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ନୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।